ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଦୀପ୍ତିରେଖା ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆଜି ହେଉଛି ସିମେଇ ଉପମା କେମିତି ବନାଉଛି, ଆପଣମାନେ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଦେଖନ୍ତୁ, ମୁଁ ଘରେ କିଛି ପରିବା ଥିଲା, ଯେମିତି ଗାଜର, ଟମାଟୋ, ପିଆଜ ଆଉ ଆଳୁ, ପୋଟଳ। ତାକୁ ଭଲ ଭାବରେ ଧୋଇ ନେଉଛି ଆଉ କାଟି ନେଉଛି। ଦେଖନ୍ତୁ, ମୁଁ କାଟି ନେଉଛି। କାଟି ସାରିଲା ପରେ ଆଉ ତା'ର ପ୍ରୋସେସ୍ କ'ଣ ହେବ ସିମେଇ ଉପମାରେ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ପରିବା ବି ଏବେ କଟା ସରି ଆସିଲାଣି। ଏବେ ମୁଁ ଗ୍ୟାସ୍ରେ କଢ଼େଇ ବସେଇ ନେଇଛି। କଢ଼େଇଟି ତାତି ଆସିଲାଣି। ଏବେ ମୁଁ ତା ଦେହରେ ରଖିଥିବା ସିମେଇକୁ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବି। ସିମେଇ ଉପମା ଯେତେବେଳେ ବି ଆପଣମାନେ କରନ୍ତୁ, ସିମେଇଟିକୁ 2 ସେକେଣ୍ଡ ଖଣ୍ଡେ ଭାଜି ନେବେ ଆଉ ସିମେଇ ଉପମାଟି ଭଲ ଭାବରେ ପ୍ରସ୍ତୁତ ହେବ। ଦେଖନ୍ତୁ, ମୁଁ ଭାଜି ନେଲିଣି 2 ସେକେଣ୍ଡ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ମୁଁ ଆଳୁ, ଗାଜର, ପୋଟଳ, ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା ମଧ୍ୟ କାଟିକି ରଖିଛି। ଦେଖନ୍ତୁ, ସିମେଇ ହେଇ ଆସିଲାଣି। ତାକୁ ଟିକେ ଭଲ ଭାବରେ ଭାଜି ନେବା, ଟିକେ ଲାଲ ହେବା ପର୍ଯ୍ୟନ୍ତ। ତାକୁ ଭଲ ଭାବରେ ଭାଜି ନେବା ଆଉ ତାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ଏବେ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇ ଆସିଛି। ଏବେ ସିମେଇ ଉପମା ତିଆରି କରିବା ପ୍ରୋସେସ୍ ଷ୍ଟାର୍ଟ କରିବା। କଢ଼େଇଟି ବସେଇ ଦେଇଛି ମୁଁ, ତାତିଗଲାଣି। ଏବେ ତା ଦେହରେ କିଛି ରିଫାଇଣ୍ଡ ଅଏଲ୍ ନେଇଯିବା। ଦେଖନ୍ତୁ, ତେଲ ତାତିଗଲାଣି। ଏବେ ତା ଦେହରେ ମୁଁ କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା ପକାଇ ନେଉଛି। ପିଆଜ ଆଉ କଞ୍ଚା ଲଙ୍କା ନେଇ ତାକୁ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଜଷ୍ଟ ଟିକେ ହେଇ ଆସିଲେ ତାପରେ ଆମେ, ଦେଖନ୍ତୁ, ପିଆଜ କଞ୍ଚା ଲଙ୍କା ଟିକେ ଟିକେ ହେଇ ଆସିଲାଣି। ଏବେ ମୁଁ ତା ଦେହରେ ଗାଜର ରଖିଛି ଯେଉଁ କାଟିକି, ତାକୁ ନେଇଯିବି। ଟିକେ ସିଝିତେ ଟାଇମ୍ ଲାଗିବ, ସେ ଗୋଟେ 2 ମିନିଟ୍। ଆଉ ତା ଦେହରେ ମଧ୍ୟ ଆଳୁ ଯେଉଁ 2ଟା କାଟିକି ରଖିଛି, ତାକୁ ମଧ୍ୟ ନେଇଯିବି। ହିଁ ତାକୁ 2 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବି। ଏବେ ମୁଁ ତା ଦେହରେ କାଟିକି ରଖିଥିବା ଦୁଇଟି ପୋଟଳ ଦେଇଦେଉଛି। ଯେଉଁ ପିଲାମାନେ ପରିବା ଖାଉନାହାନ୍ତି ନା, ତାଙ୍କୁ ଏଇ ସିମେଇ ଉପମାଟି କରିକି ଦେବେ ଆଉ ସେମାନେ ପରିବା ବି ଖାଇବେ। ଆଉ ସିମେଇ ଉପମା ବି ବହୁତ ଟେଷ୍ଟି ହେଇଥାଏ ନା, ସେ ସବୁ ପରିବା ମଧ୍ୟ ଖାଇଦେବେ ଆଉ ସିମେଇ ଉପମାକୁ ପେଟ ଭରି ଖାଇବେ। ଖାସ୍ କରି ସ୍କୁଲ ଛୁଆମାନେ ଯେଉଁ ଲଞ୍ଚ ବକ୍ସ ନେଉନାହାନ୍ତି, ସେଇଥିରେ ଦେଲେ ଆହୁରି ବହୁତ ବଢ଼ିଆ। ଦେଖନ୍ତୁ, ସେ ଟିକେ ଟିକେ ହେଇ ଆସିଲାଣି। ଏବେ ମୁଁ ତା ଦେହରେ କାଟିକି ନା, ଏବେ ତା ଦେହରେ ମୁଁ ଲୁଣ ଦେଇଦେଉଛି। କିଛି ସ୍ୱାଦ ଅନୁସାରେ ଦେଇଦେବେ। ସିମେଇ ଆଉ ପରିବା ତା ପରିମାଣରେ ଲୁଣ ନେଇଗଲି। ତାକୁ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ସନ୍ତୁଳି ନେବା। ଗୋଟେ ସେକେଣ୍ଡ ହେଇଗଲାଣି। ଏବେ ମୁଁ ତା ଦେହରେ କିଛି ହଳଦୀ ନେଇଯିବି, ଜଷ୍ଟ ଟିକେ କଲର୍ କରିବା ପାଇଁ, ୟେଲୋ କଲର୍ ପାଇଁ ସିମେଇଟାକୁ ଟିକେ ହଳଦୀ ଦେଇଗଲି। ଦେଇ ତାକୁ ଟିକେ ଭଲ ଭାବରେ ଭାଜି ନେବା। ଏବେ ପରିବା ଟିକେ ଟିକେ ସିଝି ଆସିଲାଣି। ଏବେ ଆମେ ତା ଦେହରେ କାଟିକି ରଖିଥିବା ଟମାଟୋ ଟିକେ ଦେଇଦେବା। ଦେଖନ୍ତୁ, ତାକୁ 2 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା ଭଲ ଭାବରେ। ଆଉ ତାକୁ 1 2 ସେକେଣ୍ଡ ଖଣ୍ଡେ ଢାଙ୍କି ନେବା। ଢାଙ୍କି ନେଲେ ପରିବା ଗୁଡ଼ିକ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଢାଙ୍କି ଦେଇଥିଲି, ଏବେ ପରିବା ଟିକେ ମଉଳି ଆସିଲାଣି, ସିଝିଗଲାଣି। ଦେଖନ୍ତୁ, ଆଳୁ, ଗାଜର ସବୁ ସିଝିଗଲାଣି। ଏବେ ହେଇଗଲାଣି। ଏବେ ମୁଁ ତା ଦେହରେ କିଛି ପାଣି ନେଇଯିବି। ଜଷ୍ଟ ଗ୍ଲାସ୍ କି 2 ଗ୍ଲାସ୍ ପାଣି ନେବେ ସିମେଇ ମୁତାବକ। ବେଶୀ ପାଣି ଦେଲେ ସେଇଟା ଚେପଚେପିଆ ହେଇଯିବ, ଅଳ୍ପ ପାଣି ଦେବା। ଦେଖନ୍ତୁ, ଟିକେ ଟିକେ ଫୁଟିବା ଷ୍ଟାର୍ଟ କରୁଛି। ଏବେ ମୁଁ ତା ଦେହରେ ସିମେଇ ଗୁଡ଼ିକ ଭାଜିକି ଯେଉଁ ରଖିଥିଲି, ତା ଦେହରେ ଦେଇ ଦେଉଛି। ନେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ପରିବା ସହିତ ଗୋଳେଇ ଦେଇ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ଦେବା। ଲୋ ଫ୍ଲେମ୍ରେ ତାକୁ ଢାଙ୍କିବା। ପୁରା ଗ୍ୟାସ୍ର ଧିମା, ପୁରା ଲୋ କରିଦେବା ଆଉ ତାକୁ ଢାଙ୍କିଦେବା। ଦେଖନ୍ତୁ, ମୁଁ ବି ଗ୍ୟାସ୍ ଟିକେ ପୁରା ଲୋ କରିଦେଉଛି। ଦେଖନ୍ତୁ, ଲୋ ଫ୍ଲେମ୍ ଦେଇ ତାକୁ 2 ସେକେଣ୍ଡ ଛାଡ଼ିଦେବା। ଦେଖନ୍ତୁ, ସିମେଇ ଏବେ ହେଇ ଆସିଲାଣି। ତାକୁ ଧୀରେ ଧୀରେ ଉପର ତଳୁ ଉପର କରି ନେବା ଆଉ ଖେଳେଇ ନେବା। ଭଲ ଭାବରେ ଖେଳେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଖେଳେଇ ନେଇଛି। ଏବେ ଉପମାଟି ଦେଖିକି କୁହନ୍ତୁ କେମିତି ଲାଗୁଛି। ଆପଣମାନେ ବି କରନ୍ତୁ ଆଉ ଖାଆନ୍ତୁ। ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ ସିମେଇ ଉପମାଟି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଯାହା ପିଲା ପରିବା ନ ଖାଉଥିବେ, ସେ ଏଇଟା ନେଇ ପରିବା ଖାଇବେ, କାହିଁକିନା ସିମେଇ ଉପମାଟି ବହୁତ ଟେଷ୍ଟି ହେଇଥାଏ। ଛୁଆମାନେ ନୁଡ଼ଲ୍ସ ଖାଇବାକୁ ଭଲ ପାଆନ୍ତି ନା, ନୁଡ଼ଲ୍ସ ବଦଳରେ ଆପଣ ସିମେଇ ଉପମା ଦେଇପାରିବେ। ସିମେଇ ଉପମା ହେଇଗଲାଣି। ଏବେ ମୁଁ କାଢ଼ି ନେଉଛି ପ୍ଲେଟ୍କୁ ଆଉ ଏବେ ଆମେ ଖାଇବୁ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ ଗୋଟେ ବି କରୁନାହାନ୍ତି, ମୋତେ ଭଲ ଲାଗୁନି। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ।